ଆଜିର ଆମ କାହାଣୀ ନିଆଯାଇଛି ପ୍ରଥମ ବୁକ୍ସରୁ। କାହାଣୀର ନାମ ଅପେକ୍ଷା। ଏହାକୁ ଲେଖିଛନ୍ତି ସୌମିତ୍ର, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ତୁମେ ସବୁଦିନ ମୋତେ ଦେଖା କର, ତୁମେମାନେ କଥାବାର୍ତ୍ତା କରି କରି ଭିତରକୁ ଆସିଥାଅ। ତୁମମାନଙ୍କର କଥାବାର୍ତ୍ତା ଶୁଣି ମୋତେ ଖୁସି ଲାଗେ। ତୁମ ସମସ୍ତଙ୍କୁ ଶୁଣିବା, ତୁମମାନଙ୍କର ଜଣେ ଅନ୍ୟ ଜଣକୁ ଜୋର ଜୋରରେ ଡାକିବା, ନିଜର କଥାକୁ ସ୍ନେହରେ କହିବା, ଜଣେ ଅନ୍ୟ ବିଷୟରେ ଫୁସ୍ଫୁସ୍ କରି କଥା ହେବା, ସବୁକିଛି ଭଲ ଲାଗେ। କେବେ କେବେ ଜଣେ ଅନ୍ୟ ବିଷୟରେ ଇସାରାରେ କଥାବାର୍ତ୍ତା କରିବା ମଧ୍ୟ। ତୁମେ ଯାହା ବି କଥାବାର୍ତ୍ତା କର, ହୋଇପାରେ ତାହା ତୁମେ ଭୁଲି ଯାଇପାର, କିନ୍ତୁ ମୁଁ ତାକୁ ସମ୍ଭାଳି କରି ରଖେ, ତାକୁ କେବେ ହେଲେ ଭୁଲେନି। ତୁମେ ସମସ୍ତେ ସକାଳୁ ଜଲ୍ଦି ଆସ, ଆଉ ଅପରାହ୍ନ ହେବା କ୍ଷଣି ଫେରିଯାଅ। ତୁମେମାନେ ଯିବା ପରେ ମୁଁ ଏକୁଟିଆ ହୋଇଯାଏ। ତୁମ ସମସ୍ତଙ୍କ ବିନା ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ କ'ଣ କରିବି, ମୋ ପାଖରେ କୌଣସି ଅନ୍ୟ ରାସ୍ତା ବି ତ ନାହିଁ। ମୁଁ ଆସନ୍ତାକାଲି ପୁଣି ତୁମମାନଙ୍କର ଅପେକ୍ଷା କରେ, କିନ୍ତୁ କ'ଣ କରିବି, ଦିନେ ଅଚାନକ ସବୁକିଛି ବଦଳିଗଲା। ତୁମେ ସମସ୍ତେ ଆସିବା ବନ୍ଦ କରିଦେଲ, ଚପରାସି କାକା ଆସି କେଜାଣି କେଉଁ କାଗଜ ମୋ ଉପରେ ଲଗାଇଦେଲେ। ସେହି କାଗଜରେ କ'ଣ ଲେଖା ହେଇଛି ଏହା ମୁଁ ଜାଣିବା ପାଇଁ ଛଟପଟ ହେବାକୁ ଲାଗିଲି, କାରଣ ମୋତେ ପଢ଼ିବା ଆସୁନଥିଲା, କେହି ମୋ ପାଖକୁ ମଧ୍ୟ ଆସୁନଥିଲେ। ସେତେବେଳେ ମୋର ପାଖରେ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ନଥିଲା। କିଛି ଦିନ ବିତିଗଲା, ଦିନେ ଛୋଟ ଝିଅଟିଏ ଖେଳି ଖେଳି ମୋ ସାମ୍ନାରେ ଆସି ଅଟକିଗଲା। ମୋ ଉପରେ ଲାଗିଥିବା କାଗଜକୁ ଗଭୀର ଭାବରେ ଦେଖିବାକୁ ଲାଗିଲା। କାଗଜ ଦେଖି ସେ ଗୁଣୁଗୁଣ ହେବାକୁ ଲାଗିଲା। କୋଭିଡ଼ କାରଣରୁ ସ୍କୁଲ ବନ୍ଦ କରି ଦିଆଗଲା, ଏହା ପଢ଼ିବା କ୍ଷଣି ସେ ଝିଅଟି ଉଦାସ ହୋଇଗଲା, ତା ଆଖି ଓଦା ହୋଇଗଲା। ମୁଁ ତାକୁ ବୁଝାଇବାକୁ ଚେଷ୍ଟା କଲି, ଉଦାସ ହୁଅ ନାହିଁ, ଜଲ୍ଦି ହିଁ ସବୁକିଛି ଠିକ୍ ହୋଇଯିବ, ମୁଁ ପରା ଅଛି, ମୁଁ ତୁମମାନଙ୍କୁ ଅପେକ୍ଷା କରିବି। ଜାଣିନି ସେ ମୋତେ ଶୁଣିପାରିଲା କି ନାହିଁ, ସେ ଧୀରେ ଧୀରେ ପାଦ ପକାଇ ସେଠାରୁ ଚାଲିଗଲା। ମୁଁ ବହୁତ ଦିନରୁ ଏହି ଦିନଟିକୁ ଅପେକ୍ଷା କରି ରହିଥିଲି, ଯେତେବେଳେ ବହୁ ପିଲାଙ୍କ ହଟ୍ଟଗୋଳରେ ମୋ ଅଗଣା କୁଞ୍ଜି ଉଠିବ। ଖୁସିର ଦିନ ପୁଣି ଥରେ ଆସିଗଲା ସତରେ। ଏହି ଏକୁଟିଆ ରହିବାକୁ ନେଇ କେବଳ ତୁମେ ନୁହଁ, ମୁଁ ମଧ୍ୟ ବିରକ୍ତି ହୋଇଯାଇଥିଲି।